ବେଳାରେ ଘରୁ ବାହାରିଥିଲି। ମୋତେ ବାରହା ମାଂସ ଓ ମଣିଷର ମାଂସ ଦୁଇଟା ଯାକ ମିଳିଗଲା। ଅଳ୍ପ ଅଳ୍ପ ଖାଇଲେ ଏଥିରେ ମୋର ବହୁ ଦିନ ଚାଲିଯିବ। ଯାହା ହେଉ କେତେ ଦିନ ପାଇଁ ମୋତେ ଆଉ ଖାଦ୍ୟ ଖୋଜି ବୁଲିବାକୁ ପଡ଼ିବ ନାହିଁ। ଏପରି ବିଚାରୁଥିବା ସମୟରେ ବିଲୁଆର ଆଖି ଶିକାରୀର ଧନୁ ଉପରେ ପଡ଼ିଲା। ସେ ଧନୁ ପାଖକୁ ଯାଇ ଦେଖିଲା ଯେ ସେଥିରେ ଚମଡ଼ାର ଦଉଡ଼ି ଲାଗିଛି। ସେ ଭାବିଲା, ଆଜି ଆଗେ ଏଇ ଚମଡ଼ାର ଦଉଡ଼ିଟି ଖାଇଦେବି। ଏଥିରେ ଆଜି ଦିନଟା ମୋର ଖୁସିରେ କଟିଯିବ। କାଲିଠୁ ମଣିଷ ଓ ଘୁଷୁରୀର ମାଂସ ଖାଇବା ଆରମ୍ଭ କରିଦେବି। ଏହିପରି ଚିନ୍ତା କରି ବିଲୁଆ ଧନୁର ଗୋଟିଏ ମୁଣ୍ଡରୁ ପାଟିରେ ପୁରାଇ ଚମଡ଼ାକୁ ଚୋବାଇଲା। ଗୁଣ ଦଉଡ଼ି ଛିଣ୍ଡିଯିବାରୁ ଧନୁର ସେଇ ମୁଣ୍ଡଟା ତାର ତାଳୁ କଣା କରି ବାହାରକୁ ବାହାରି ପଡ଼ିଲା। ବିଲୁଆ ଛଟପଟ ହୋଇ ସେଇଠାରେ ମରିଗଲା। ଆଜି ଏ କାହାଣୀରୁ ଶିଖିଲେ ଯେ ଅତି ଲୋଭର ପରିଣାମ ଏପରି ଖରାପ।